ଆସନ୍ତୁ ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ପିଟ୍ଙ୍କ ଭାରତ ଶାସନ ଆଇନ ବିଷୟରେ ଜାଣିବା। ପିଟ୍ଙ୍କ ଭାରତ ଶାସନ ଆଇନ 1784। ନିୟାମକ ଆଇନର କେତେକ ଦୋଷ ତ୍ରୁଟି ରହିଯାଇଥିଲା। ଆଉ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ନିୟାମକ ଆଇନ ମାନେ କ'ଣ। ତ ସେ ଯେଉଁ ନିୟାମକ ଆଇନରେ ଯେଉଁ ସବୁ ନିୟମ ରହିଥିଲା, ସେ ନିୟମରେ କିଛି ଦୋଷ ତ୍ରୁଟି ରହିଯାଇଥିଲା, ଯାହାର ସୁଯୋଗ ନେଇ ୱାରେନ୍ ହେଷ୍ଟିଙ୍ଗସ୍ ଭାରତରେ ମନ ଇଚ୍ଛା ଶାସନ କରିବାକୁ ଲାଗିଲେ, ନାନା ଅନ୍ୟାୟ କାର୍ଯ୍ୟ କରିଚାଲିଲେ। ସେହି ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲିଆମେଣ୍ଟରେ, ସେ ଯେଉଁ ତ୍ରୁଟି ରହିଥିଲା ସେ ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲିଆମେଣ୍ଟରେ ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ, ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ ଏକ ଆଇନ କରିଥିଲେ, ଯାହାକୁ କି ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ନାମିତ। ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗୋଟେ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦରୁ ଜଣକୁ ତାହାର ସଭାପତି ରୂପେ ମଧ୍ୟ ନିଯୁକ୍ତି ଦିଆଗଲା। ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା ମଧ୍ୟ ରହିଲା। ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଗଲା। ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବାକୁ ଏକ ସଭା ରହିଲା। ଏହି ସଭାରେ 3 ଜଣ ସଭ୍ୟ ରହିଲେ। ବମ୍ବେ ମାଦ୍ରାଜର ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ମଧ୍ୟ ରହିଲା। ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କୁ ନିୟନ୍ତ୍ରଣ ମଧ୍ୟ କରିପାରିଥିଲେ। ଏହିପରି ଭାବରେ ଗୋଟିଏ ଶତାବ୍ଦୀ ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟିଏ ବାଣିଜ୍ୟିକ ସଂସ୍ଥାରୁ ଭାରତରେ ଶାସକ ହୋଇ ପାରିଥିଲେ। ଏ ଯେଉଁ ଶାସନ, ପିଟ୍ଙ୍କ ଭାରତ ଶାସନ ଆଇନ ଦ୍ୱାରା କ'ଣ ହେଇଥିଲା? ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବାସ୍ ଗୋଟେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିଥିଲେ ବୋଲି ଆମକୁ ଜଣାଥିଲା, ପରେ ଏହି ଶାସନ ଆଇନ ପରେ ସେମାନେ, ଏହା ପରେ ଭାରତର ଶାସନ ପୁରା ଇଂରେଜ ଅଧୀନକୁ ଚାଲିଯାଇଥିଲା।